1939 ମସିହାରେ କଳାହାଣ୍ଡିର 31ତମ ମହାରାଜା ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ମହାରାଜା ପ୍ରତାପ କେଶରୀ ଦେଓ। ତେବେ ତାଙ୍କର ଶାସନ କାଳରେ ବର୍ତ୍ତମାନ 26 ନମ୍ବର ଜାତୀୟ ରାଜପଥର କସୁରୁପଡ଼ାଠାରେ ଏହି ଡାକବଙ୍ଗଳାକୁ ନିର୍ମାଣ କରିଥିଲେ, ଯାହାକୁ ନେଇ ବର୍ତ୍ତମାନ ସୁଦ୍ଧା ବଙ୍ଗଳାପଡ଼ା ନାମରେ ଏକ ଜନବସତି ମଧ୍ୟ ରହିଛି। ହେଲେ ଜିଲ୍ଲା ପୂର୍ତ୍ତ ବିଭାଗର ଅବହେଳା ଯୋଗୁଁ ଏହି ଡାକବଙ୍ଗଳାଟି ଏବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବାରୁ ଅସାମାଜିକ ବ୍ୟକ୍ତିମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି, ଯାହାକି ଜିଲ୍ଲାର ଐତିହ୍ୟର ବାର୍ତ୍ତା ବହନ କରୁଥିବା ଏହି ଡାକବଙ୍ଗଳା ବର୍ତ୍ତମାନ ନିଜର ପରିଚୟ ଖୋଜୁଛି। ସେପଟେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ କଳାହାଣ୍ଡି ଗସ୍ତ ସମୟରେ ଏହି ଡାକବଙ୍ଗଳାଠାରେ କିଛି ସମୟ ପାଇଁ ବିଶ୍ରାମ ନେଇଥିଲେ ବୋଲି ସୂଚନା ମଧ୍ୟ ମିଳିଛି। କିନ୍ତୁ ଏହି ବଙ୍ଗଳାକୁ ଜିଲ୍ଲାର ସ୍ମୃତି ଭାବରେ ସୁରକ୍ଷିତ ରଖିବା ପରିବର୍ତ୍ତେ ଏହାକୁ ପରିତ୍ୟକ୍ତ ଭାବରେ ଛାଡ଼ି ଦିଆଯାଇଛି। ତେଣୁ ବର୍ତ୍ତମାନ ଏହାର ରକ୍ଷଣାବେକ୍ଷଣ ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବାକୁ ସ୍ଥାନୀୟ ବାସିନ୍ଦାମାନେ ଦାବି କରିଛନ୍ତି। ବୋଲେ ରଜା ଅମଲର ଇଏ ଯେନ୍ ଏଇଟା ବଙ୍ଗଳାଟା ଅଛେ, ଏଇଟା ପୁରା ନିଶହାୟ ହେଇଗଲା ଆଜ୍ଞା। ଆର୍ ଏଛେନ୍ ତାର କିଛି ନିନ ଚିହ୍ନବର୍ଣ୍ଣ, ଯେନ୍ଟାକି ବୁଢ଼ା ରଜା କରିଥିଲେ ସେ ନିଜେ ଆସିକି ରହୁଥିଲେ। ମଝିରେ ପ୍ରଧାନମନ୍ତ୍ରୀ ଥିଲା ବୋଲି ରାଜୀବ ଗାନ୍ଧୀ ଗୋଟେ ଦିନ ପରିଷ୍କାର କରିଲେ ଏଇଟା ବନା ହେଇଥିଲା ଆଜ୍ଞା, ପୁରା ଚକାଚକ କରାହେଇଥିଲା, କିନ୍ତୁ ତାର କିଛି ନିନ ସେ ପଲାଲା ପରେ ଖୋଲିକରି ଗଭର୍ଣ୍ଣମେଣ୍ଟ ବାଲା ନେଇଗଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ।